ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କୁ ଆଉ ଗୋଟେ ଛୋଟିଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ମୁଁ ଭିଡ଼ିଓ ବନଉଛି, ବଟ୍ ମୋ ଭିଡ଼ିଓରେ ଭ୍ୟୁ, ଲାଇକ୍, କମେଣ୍ଟ କିଛି ନାହିଁ। କାହିଁକି ନାହିଁ ନା ଆଜ୍ଞା, ମୁଁ ଗୋଟେ ଛୋଟ କ୍ରିଏଟର। ଛୋଟ କ୍ରିଏଟର ନା ମୋ କତିରେ ଅଛି ମାନେ ଭଲ ଫୋନ୍ ନା କିଛି ଭିଡ଼ିଓ ସୁଟ୍ କରିବା ପାଇଁ କିଛି ଷ୍ଟାଣ୍ଡ ବଗେରା କି ଲାଇଟ୍ ବଗେରା କିଛି ବି ନାହିଁ। କେବଳ ମୋର ଗୋଟେ ମନରେ ଆଶା ଅଛି, ହଁ, ମୁଁ ଭିଡ଼ିଓ ବନେଇବି, ଲୋକମାନଙ୍କୁ କିଛି ଗୋଟେ ଭଲ ମାନେ ମୋଟିଭେସନାଲ ଦେବି। ତ ଏତିକି ହେଉଛି ମନରେ ଆଶା। ଆପଣମାନେ ବିଶ୍ୱାସ କରିବେନି, ଗୋଟେ ଡବା ଉପରେ ମୁଁ ମୋବାଇଲ ରଖି ଭିଡ଼ିଓ ବନାଉଛି। ତ ଇଏ ହେଉଛି ଜିନିଷ। ତ ଆପଣମାନଙ୍କୁ ଯଦି ଟିକେ ବି ମନରେ ଦୟା ଥାଏ, ତାହେଲେ ଭିଡ଼ିଓଟିକୁ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖିବେ, କେବେ ବି ସ୍କିପ୍ କରିବେନି। କାହିଁକିନା ଆଜ୍ଞା, ଆମେ ଛୋଟ କ୍ରିଏଟର, ଆମ କତିରେ ସେତିକି ସାମର୍ଥ୍ୟ ନାହିଁ କି ଆମେ କିଛି ଭଲ ଜିନିଷ ଆଣି ଭିଡ଼ିଓ ବନେଇ ପାରିବୁ। ତ ଇଏ ହେଉଛି ଭଗବାନଙ୍କ କୃପାରୁ ଏସବୁ କିଛି ସମ୍ଭବ ହୋଇଥାଏ ଆଉ ଆପଣମାନଙ୍କ ଭଲ ପାଇବାରୁ। ତ ଆପଣମାନେ ଏମିତି ହିଁ ଭଲ ପାଇବା ଦିଅନ୍ତୁ। ତ ସାଙ୍ଗମାନେ, ରଜ ପଳେଇଲା, ବହୁତ ମୌଜ ମସ୍ତି ଆପଣମାନେ ସବୁ କଲେ। ଦେଖନ୍ତୁ, ରଜରେ ଆମେ ଆମ ପରିବାରଙ୍କ ସହିତ ଏବଂ ଆମ ସାଙ୍ଗସାଥି ସହିତ, ଆମ ପଡ଼ୋଶୀ ଅଡ଼ୋଶୀ ସହିତ ଆମେ ବହୁତ ମଜା ମସ୍ତି, ଖାଇବା ପିଇବା, ହେନ୍ ଟେନ୍ ସବୁ କିଛି କଲେ। ଠାକୁର ପୂଜା କତୁରୁ ଆରମ୍ଭ କରି ସବୁ କିଛି କର୍ମ କଲେ। କିନ୍ତୁ ଆମ ଜୀବନରେ ଆମେ ଭୁଲ କର୍ମ କରିଛନ୍ତି। କ'ଣ କରିଛନ୍ତି ନା ସହସ୍ର ହତ୍ୟା କରିଛନ୍ତି, ସହସ୍ର ଜୀବନ ନେଇଛନ୍ତି। ସେ ଜୀବନ କ'ଣ? ରଜ ହେଲା, ରଜରେ ଆମେ ଖୁସି, ଆମେ ଖୁସିରେ ରଜ ପର୍ବ ପାଳନ କଲେ। ହେଲେ ସେଠି କ'ଣ କଲେ ନା ବିଚରା ମାନେ ନିରୀହ ନିରୀହ ପ୍ରାଣୀଙ୍କୁ ଆମେ ହତ୍ୟା କରି ଖାଇଲେ, କେବଳ ଏଇ ଜିଭର ସ୍ୱାଦିଷ୍ଟ ପାଇଁ। ଟିକେ ସ୍ୱାଦିଷ୍ଟ ପାଇଁ ଆମେ ମାନେ କ'ଣ କଲେ ନା ନିରୀହ ପ୍ରାଣୀଙ୍କୁ ଆମେ ମାରିକି ହତ୍ୟା କରି ଖାଇଲେ। ଚିନ୍ତା କରନ୍ତୁ ଆପଣମାନେ, ରଜ ଏତେ ବଡ଼, ସପୋଜ ମୁଁ କୋଉଠି ଯାଇଛି, କିଛି ମୋର ଦୈବ ଦୁର୍ଘଟଣା ହେଇଗଲା, ସେଠି ମୋ ପରିବାର କେତେ ମନ ଦୁଃଖ କରିବେ, କେତେ କାନ୍ଦିବେ, କେତେ ଭଗବାନଙ୍କୁ ଡାକିବେ। ସେମିତି ଆମକୁ ଯଦି କିଛି ବି କ୍ଷତି ହେଲେ ଆମ ପରିବାର ଯେତେ ମନ ଦୁଃଖ କରୁଛି, ଯେତେ କଷ୍ଟ ପାଉଛି, ଯେତେ କାନ୍ଦୁଛନ୍ତି, ତ ସେମିତି ସେ ପଶୁ ହେଲେ କ'ଣ ହେଲା, ତାଙ୍କର ବି ସେମିତି, ତାଙ୍କୁ ବି କଷ୍ଟ ହଉଥିବ କି ଏତେ ବଡ଼ ଦିନରେ ସେ ଭଗବାନ ଡାକୁଥିବେ, ପ୍ରଭୁ, ଏତେ ବଡ଼ ଦିନରେ ଆମ ହତ୍ୟା ହେଇଯାଉଛି, ସହସ୍ର କୋଟି କୋଟି ହତ୍ୟା ହଉଛି। ଚିନ୍ତା କରନ୍ତୁ, କେତେ କୁକୁଡ଼ା ମରୁଛନ୍ତି, କେତେ ଛେଳି ମରୁଛନ୍ତି, କେତେ ଘୁଷୁରୀ ମରୁଛନ୍ତି, କେତେ ଗୋମାତାଙ୍କୁ ହାଣିକି ମାନେ ଖାଉଛନ୍ତି। ତ ଚିନ୍ତା କରନ୍ତୁ, ଆମେ କ'ଣ ପାଇଁ ଜୀବ ହତ୍ୟା କରିବା? ଭଗବାନ ଆମକୁ ମାନେ ଭଲ ଭଲ ଖାଇବା ଦେଇଛନ୍ତି, ପୁରା ସୁଷମ ଖାଦ୍ୟ, ପୁରା ଦେଖ, ପୁରା ଫ୍ରେଶ, ମାନେ ଫଳ ମୂଳ କତୁରୁ ଆରମ୍ଭ କରି ସବୁ କିଛି, ପନିପରିବା ସବୁ କିଛି। ହେଲେ ଫିର ବି ଆମେ କ'ଣ କରୁଛନ୍ତି ନା ରାକ୍ଷସ ଭୋଜନ କରୁଛନ୍ତି। ମାଂସ ଭକ୍ଷଣ କରିବା ହେଉଛି ରାକ୍ଷସ ଭୋଜନ। ଦେଖ, ଆମେ ଏକରେ ଭୁଲ କରୁଛନ୍ତି, ଦୁଇରେ ଆମେ ଜଣକୁ ଜୀବନ ଦେଇପାରିବାନି, ତା ଜୀବନ ବି ନେଇଯାଉଛନ୍ତି। ଆପଣ ଥରେ ଭାବନ୍ତୁ, ଏ କ'ଣ ସବୁ ଠିକ? ଆପଣ ଗୋଟେ କଥା କହୁଛି, ଲୋକମାନେ ଯାଉଛନ୍ତି କେଦାରନାଥ ବୁଲିବା ପାଇଁ। କେଦାରନାଥ ବୁଲିବା ପାଇଁ ହେଲେ ସେଠି କ'ଣ ଅଛି ନା ଗଧ, ଗଧ ଉପରେ ଲୋକମାନେ ବସୁଛନ୍ତି, ସେ ଗଧଟି ନେଇକି ଯାଉଛି। ଲୋକ କୋଉଠି ଯାଉଛି? ଭଗବାନଙ୍କୁ ଦର୍ଶନ କରିବା ପାଇଁ। ହେଲେ ସେ ଗଧଟି କ'ଣ କରୁଛି? ମନ୍ଦିର ବାହାରେ ଛିଡ଼ା ହେଇଯାଉଛି। ସେ ବି ଅନ୍ତରରେ ଭଗବାନଙ୍କୁ ଡାକୁଛି, ହେ ପ୍ରଭୁ, ମୋର କ'ଣ ଭକ୍ତି ନାହିଁ? ମୁଁ ତମ ଭକ୍ତକୁ ନେଇକି ଆସୁଛି। ଭକ୍ତକୁ ନେଇକି ଆସି ମନ୍ଦିର ମାନେ ମନ୍ଦିର ପାଖରେ ଛାଡୁଛି, ସେ ମନ୍ଦିର ଭିତରକୁ ଯାଉଛି। ହେଲେ ମୁଁ କ'ଣ କରୁଛି ନା ସେଇଠି ମନ୍ଦିରର ଗେଟ୍ ବାହାରେ ମୁଁ ଛିଡ଼ା ହଉଛି। କ'ଣ ପାଇଁ ମୋ ପ୍ରତି ଏତେ ନିଷ୍ଠୁରତା? ଆରେ, ଭଗବାନ ଶିବ ହଉଛନ୍ତି ପଶୁପତିନାଥ। ସବୁ ପଶୁ ପକ୍ଷୀଙ୍କୁ ସେ ବହୁତ ବହୁତ ପ୍ୟାର କରନ୍ତି, ବହୁତ ବହୁତ ଭଲ ପାଆନ୍ତି ପ୍ରଭୁ। ହେଲେ ଆମେମାନେ କ'ଣ କରୁଛନ୍ତି? ଆମର ଟିକେ ସ୍ୱାର୍ଥ ପାଇଁ ଟିକେ ଲୋଭ ପାଇଁ ଆମେ ଜୀବ ହତ୍ୟା କରୁଛନ୍ତି। ଆମେ କେମିତିକା ମଣିଷ? ଆମେ ରାକ୍ଷସଠାରୁ କମ୍ ନୁହନ୍ତି। ତ ଆପଣମାନେ ବୁଝିପାରୁଥିବେ ତ ମୋ କହିବାର ମତଲବ। ତ ଆପଣମାନେ ଯଦି କିଛି ବି ଭୁଲ କହୁଥାଏ, ଆପଣମାନେ ମୋତେ କ୍ଷମା କରିବେ ସାନ ଭାଇ ଦୃଷ୍ଟିରୁ। ତ ଜିନିଷ ହେଉଛି, ମୁଁ ଆଶା କରୁଛି ଆପଣମାନେ ଏସବୁ ଜିନିଷକୁ ଟିକେ ମାଇଣ୍ଡ ଖର୍ଚ୍ଚ କରି, ମୁଣ୍ଡରେ ପୂରେଇ, ଭଗବାନଙ୍କୁ ଡାକି ଏସବୁ ଜିନିଷକୁ ଦୂରେଇ ଦେବେ, ସେତିକି ଆଉ ଆଶା। ଯଦି ବି କିଛି ଭୁଲ କହିଥାଏ, ତାହେଲେ ମୋତେ କ୍ଷମା କରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣେଇବେ, ଠିକ୍ କି ଭୁଲ। ତ ଏତିକି ହେଉଛି କଥା। ଆଉ ବାକି ରହିଲା, ଜୀବନଟା ସବୁବେଳେ ଭଗବାନଙ୍କ ଶ୍ରୀଚରଣରେ। ଭଗବାନଙ୍କୁ ସବୁବେଳେ ଡାକ। ଯେକୌଣସି କାର୍ଯ୍ୟ କରୁଛ, ପ୍ରଥମ ଭଗବାନଙ୍କୁ ଡାକ। ଭଗବାନ ହିଁ ଆପଣମାନଙ୍କୁ ଉଦ୍ଧାର କରିବେ। ଭଗବାନ ସ୍ୱୟଂ ଆସନ୍ତିନି, ଭଗବାନ ମାଧ୍ୟମରେ, କାହା ମାଧ୍ୟମରେ ନା ଆପଣଙ୍କୁ ମାନେ ସାହାଯ୍ୟ କରିବେ, ଆପଣଙ୍କୁ ଦର୍ଶେଇବେ, ଆପଣଙ୍କୁ ଦେଖେଇବେ, ମାନେ କିଛି ଚମତ୍କାର ଦେଖେଇବେ। ଭଗବାନ ସ୍ୱୟଂ ଆସନ୍ତିନି। ଏ ହେଉଛି କଥା। ତ ଆପଣମାନେ ଯଦି ଏଇ ଚ୍ୟାନେଲଟିରେ ନୂଆ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ରହିଲି, ଜୟ ଜଗନ୍ନାଥ।